ନିଶ୍ଚିତ ଭାବରେ ଗୋଟେ ନୂଆଖାଇ ଅବସରରେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଏବଂ ତାର ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ଯେନ୍ଟା ରାଜ୍ୟ ସ୍ତରରେ ଆୟୋଜନ ହେବା, ସେଥିଲାଗି ଏଇ ଜାଗାରେ ଟିମ୍ ସିଲେକ୍ସନ୍ ଲାଗି ବିଭିନ୍ନ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ସହରାଞ୍ଚଳରୁ ଆମର କଳାକାର ଭାଇ ଭଉଣୀମାନଙ୍କୁ ଡକା ହେଇଛି। ସେମାନେ ତାଙ୍କର ଯେନ୍ ଯେନ୍ କ୍ଷେତ୍ରରେ ପାରଦର୍ଶିତା ଅଛି, ସେ କ୍ଷେତ୍ରରେ ତାଙ୍କର କଳା ନୈପୁଣ୍ୟତା ଦେଖାବେ ଏବଂ ଆମର ସିଲେକ୍ସନ୍ କରବାର୍ ଲାଗି ବି ବରଗଡ଼ ଜିଲ୍ଲାର ବଡ଼ ବଡ଼ ଯେତେ ଗୁଣୀ ଜ୍ଞାନୀ କଳାକାରମାନେ ଅଛନ୍, ବୟୋଜ୍ୟେଷ୍ଠ, ସେମାନେ ବି ସିଲେକ୍ସନ୍ କରୁଛନ୍। ଆଶା କର୍ମା, ଭଲ୍ ଟିମ୍ ସିଲେକ୍ସନ୍ ହେଇକିରି ରାଜ୍ୟ ସ୍ତରରେ ଯାଇକିରି ବରଗଡ଼ ଜିଲ୍ଲାର ନାଁକେ ସୁନାମରେ ନିଶ୍ଚିତ ଭାବରେ କରିବେ, ଯେହେତୁ ବରଗଡ଼ ଜିଲ୍ଲା କଳା କ୍ଷେତ୍ରରେ, ସାଂସ୍କୃତିକ କଳା କ୍ଷେତ୍ରରେ ତାର ନାଁ ବହୁତ ଆଗାଡ଼କେ। ଆମର ଯେନ୍ କଳା ସଂସ୍କୃତି ଅଛେ, ଐତିହ୍ୟ ଅଛେ, ସେଟାକେ ମାନେ କଳାକାର ଭାଇମାନେ ବଞ୍ଚେଇକିରି ରଖବେ। କଳାକାରମାନଙ୍କୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ତ କଳାକାର ଭତ୍ତା ବି ପ୍ରଦାନ କରୁଛନ୍, କିନ୍ତୁ ଇ ଯେନ୍ କଳା କ୍ଷେତ୍ରରେ ଅଛନ୍ ବିଭିନ୍ନ କଳାକାରମାନେ, ସେମାନେ ତାଙ୍କର କଳା ନୈପୁଣ୍ୟ ବିଭିନ୍ନ ଫୋରମ୍ରେ, ଷ୍ଟେଜ୍ରେ ଦେଖାଲା ପରେ ତାଙ୍କର ବି ଉତ୍ସାହ ବଢ଼ବା ଏବଂ ସେମାନେ ଆମର କଳାକେ ଆହୁରି ବଞ୍ଚାବାର ଲାଗି ଚେଷ୍ଟା କରିବେ। ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ତଥା ଆମର ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତା ଆୟୋଜନ କରାଯାଇଛି ଏଇ ଟାଉନ୍ ହଲ୍ରେ। ଏଥିରେ ଆମର ପ୍ରତ୍ୟେକ ବ୍ଲକରୁ ଲୋକକଳାର ବିଭିନ୍ନ ଦଳମାନେ ଯୋଗ ଦେଇଛନ୍ତି। ବିଭିନ୍ନ ଆର୍ଟ ଫର୍ମର ପ୍ରାୟ 300 କଳାକାର ଏଥିରେ ଯୋଗ ଦେଇଛନ୍ତି, 15-20ଟା ଦଳ। ତା ଭିତରେ ଆମର ଖଞ୍ଜଣି ଭଜନ ରହିଛି, ଘୁଡ଼ୁକା ନୃତ୍ୟ ରହିଛି, ଡାଲଖାଇ, ରସରକେଲି, ସଞ୍ଚାର, ସମ୍ପ୍ରଦା, ବିଭିନ୍ନ ଲୋକକଳାର ନୃତ୍ୟ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ଗଣପର୍ବ ନୂଆଖାଇକୁ ଆମେ ବହୁତ ସୁନ୍ଦର ଭାବରେ ପାଳନ କରିବା, ଯାହାକି ଏକ ବାର୍ତ୍ତା ଦିଏ, ଆତ୍ମୀୟତାର ବାର୍ତ୍ତା ଦିଏ, ସମସ୍ତଙ୍କୁ ଭ୍ରାତୃତ୍ୱର ବାର୍ତ୍ତା ଦିଏ, ପ୍ରେମର ବାର୍ତ୍ତା ଦିଏ। ସେ ନୂଆଖାଇ ଯେମିତି ପର୍ବ, ଆମେ ସମସ୍ତେ ତାକୁ ଉଲ୍ଲାସ ଭାବରେ ପାଳନ କରିବା ଏବଂ ଲୋକକଳାର ଉନ୍ନତି ପାଇଁ, ଲୋକକଳାର ପ୍ରଚାର ପ୍ରସାର ପାଇଁ ଏ ଲୋକକଳା ଟ୍ରଫି ପ୍ରତିଯୋଗିତା ମଧ୍ୟ ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଆୟୋଜନ କରିବା ପାଇଁ।